ଆଉ କ'ଣ କରିବି? ତୋର ହାତ ଧରିଛି ବାପା। ଜୟ ଜଗନ୍ନାଥ ସାଙ୍ଗମାନେ, welcome back my YouTube channel Baghua Nayagarh M2କୁ ଆପଣଙ୍କୁ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ଆଜିର ଏକ କାହାଣୀ କୁନ୍ତଳା କୋଥାଳଙ୍କ ଉପରେ। ବୟସ ଆସି 90 ହେଲାଣି, କିନ୍ତୁ ସାହାରା ପାଉନାହାନ୍ତି। ଯେଉଁ ମା 2 3ଟା ପୁଅକୁ ଜନ୍ମ କରିକି ତାଙ୍କୁ ଛୋଟରୁ ବଡ଼ କରିଛି, ସେଇ ଛୁଆମାନେ ଆଜି ତାଙ୍କୁ ବ୍ରିଜ ରାସ୍ତାରେ ଆଣି ଛାଡ଼ି ଦେଇ ଯାଇଛନ୍ତି, ପୁଣି ଆହାର କେନ୍ଦ୍ରରେ। ଥରେ ବି ସେ ପୁଅ ଭାବିଲାନି, ଯେଉଁ ମା ମୋତେ ପିଲାଦିନୁ ଏଡ଼ିଟରୁ ଏଡ଼ ବଡ଼ଟେ କରିଥିଲା, ସେ ମାଆକୁ ମୁଁ କେମିତି ରାସ୍ତାରେ ଛାଡ଼ିକି ଆସିପାଇଲି। ସେ ମା କହୁଛି, ପୁଅ ବୋହୂ ମୋତେ ଘରେ ବାଡ଼ଉଛନ୍ତି। ଗୋଟେ ମା ତା ଛୁଆକୁ ଛୋଟରୁ ବଡ଼ କରିପାରିବ, 3 4ଟା ପିଲାଙ୍କୁ ଏକାଥରେ ପୋଷି ପାରିବ, କିନ୍ତୁ ସେ ମା ଯେତେବେଳେ ବୃଦ୍ଧା ଅବସ୍ଥାକୁ ଆସିଯାଏ, ସେ ପିଲାମାନେ ତାକୁ ପଚାରନ୍ତିନି ଆଜ୍ଞା। ସେ ମା କାହା ପାଖକୁ ଯିବ ନ୍ୟାୟ ମାଗିବାକୁ? ବୋହୂ ବାଡ଼ଉଛି। ସେ ପୁଅ ଜାଣିବା ଦରକାର, ଯୋଉ ମା ଦିନେ ତାକୁ ହାତ ଧରି ଚାଲିବା ଶିଖେଇଥିଲା ରାସ୍ତାରେ, ସେ ମାଆକୁ ସେ ପୁଣି ସେ ରାସ୍ତାରେ ଛାଡ଼ି ଦେଇକି ଆସିଛି। ଏ କାହାଣୀ ଚାନ୍ଦବାଲିରେ ଆଜ୍ଞା। ଚାନ୍ଦବାଲି ଆହାର କେନ୍ଦ୍ରରେ ତା ପୁଅ ତା ମାଆକୁ ଗୋଟେ ଆହାର କେନ୍ଦ୍ରରେ ଛାଡ଼ି ଦେଇ ଚାଲି ଆସିଥିଲା। ତ ଧନ୍ୟବାଦ ଦେବି ଓଟି ଭାଇକୁ, ଯିଏକି ଆସିକି ଆମ ଚାନ୍ଦବାଲିର ଯିଏ ତହସିଲଦାର ଅଛନ୍ତି ତାକୁ କହିକି ଏ କେସ୍ଟିକୁ ଲୋକଲୋଚନକୁ ଆଣିଥିଲେ। ସେଠାକାର ବାସିନ୍ଦା ବି ଆମରି ପୋଲିସ ଷ୍ଟେସନ, ଅଗ୍ନିଶମ ବିଭାଗକୁ ବି କିଛି ଜଣେଇଥିଲା, କିନ୍ତୁ ସେମାନେ ପଦକ୍ଷେପ ନେଇନଥିଲେ। ଓଟିଭିର ସେଇ ଭାଇଙ୍କୁ ମୁଁ ଧନ୍ୟବାଦ ଦେବି, ଯେଉଁ ଭାଇ ଆସିକି ଏଇ କଥାଟିକୁ ଲୋକଲୋଚନକୁ ଆଣିଥିଲେ, ତାଙ୍କ ଏରିଆର ତହସିଲଦାରକୁ କହିଥିଲେ। ସେ ମାଆର ଅବସ୍ଥା ଆଜିକା ଡେଟ୍ରେ କ'ଣ, ମୁଁ ଆପଣଙ୍କୁ ମୋବାଇଲ ଭିଜୁଆଲରେ ଦେଖେଇବି। ମୋ ମୋବାଇଲ ସ୍କ୍ରିନରେ ଥରେ ଦେଖି ନିଅନ୍ତୁ। ଆଉ କ'ଣ କରିବି? ତୋର ହାତ ଧରିଛି ବାପା, ବାପା। ଯାହାକୁ ପାଖରେ ପାଉଛନ୍ତି ବାପା ବାପା ଡାକି ହାତକୁ ଅଣ୍ଡାଳି ପକାଉଛନ୍ତି, କାଳେ ତାଙ୍କ ପୁଅ ଫେରିଆସିଲା କି ପାଖକୁ। କାକୁତି ମିନତି ହେଉଛନ୍ତି, ମୋତେ ଟିକେ ଗାଡ଼ିରେ ବସେଇ ଦିଅ, ଗାଁକୁ ମୁଁ ଯିବି। ବାପା ମୌଳରେ ଗାଡ଼ି ଚଢ଼େଇ ଦିଅ, ମୁଁ ଯିବି। ଆଖିକୁ ଦେଖାଯାଉନି, କାନକୁ ଭଲସେ ଶୁଭୁନି, ଉଠିବାକୁ ଅଣ୍ଟାରେ ବଳ ମଧ୍ୟ ନାହିଁ। ଏଇ ବୟସରେ ମାଆକୁ ବୋଝ ଭାବି ଆହାର କେନ୍ଦ୍ର ବାରଣ୍ଡାରେ ଛାଡ଼ି ଚାଲିଯାଇଛି ପୁଅ। ନିଜ ରକ୍ତ ଧୋକା ଦେବା ପରେ ବୁଢ଼ୀ ମାଆର ସମ୍ବଳ କହିଲେ ଖଣ୍ଡିଏ ବାଡ଼ି ଆଉ କେଇ ଟୋପା ଲୁହ। ଇଏ କୁନ୍ତଳା ପୋଥାଳ, ବୟସ ମାତ୍ର 90। ଘର କେତେବେଳେ ଭଦ୍ରକ ମହୁଲିଆ କହୁଛନ୍ତି, ଆଉ କେତେବେଳେ କେନ୍ଦ୍ରାପଡ଼ା କହୁଛନ୍ତି। ଦିନ ତମାମ ଚାନ୍ଦବାଲି ଆହାର କେନ୍ଦ୍ର ବାରଣ୍ଡାରେ ପଡ଼ି ରହିବା ପରେ ରାତି ହେବାରୁ ସ୍ଥାନୀୟ ଲୋକମାନେ ତାଙ୍କ କଥା ପଚାରି ବୁଝିଥିଲେ, ଆଉ ବୃଦ୍ଧା ଜଣକ ଖନେଇ ଖନେଇ କହିଥିଲେ, ପୁଅ ଅର୍ଜୁନ ଆଉ ବୋହୂ କାଳୀ ମୋତେ ମାଡ଼ ମାରି ଛାଡ଼ି ଚାଲି ଯାଇଛନ୍ତି ଏଇଠି। ରାତି ବଢ଼ୁଥିବାରୁ ଆହାର କେନ୍ଦ୍ର କର୍ମଚାରୀ ତାଙ୍କୁ କିଛି ଖାଇବାକୁ ଦେଇଥିଲେ ଓ ଅପେକ୍ଷା କରିଥିଲେ କାଳେ କିଏ ତାଙ୍କୁ ନେବା ପାଇଁ ଆସିଯିବ, କିନ୍ତୁ ଆସିଲେ ନାହିଁ କେହି। କେହି ନ ଆସିବାରୁ ଲୋକମାନେ ପୋଲିସ ଓ ଅଗ୍ନିଶମ କର୍ମଚାରୀଙ୍କୁ ଜଣାଇଥିଲେ, କିନ୍ତୁ ସେମାନେ କୌଣସି ଆଗ୍ରହ ନ ଦେଖାଇବାରୁ ଓଟିଭି ପ୍ରତିନିଧି ତହସିଲଦାରଙ୍କୁ ଜଣାଇଥିଲେ। ଶେଷରେ ତହସିଲଦାରଙ୍କ ପ୍ରଚେଷ୍ଟାରେ ଆମ୍ବୁଲାନ୍ସ ଯୋଗେ ବୃଦ୍ଧାଙ୍କୁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ସେପଟେ କେନ୍ଦ୍ରାପଡ଼ା କନ୍ୟାଜୋରରେ ରହୁଥିବା ବୋହୂ କହୁଛନ୍ତି, ମେଳା ଦେଖିଯାଇ ସେ ହାତ ଛାଡ଼ି ଦେଇଥିଲେ ପୁଅର। ମା ପୁଅ ଯାଇଥିଲେ, ମା ପୁଅ କହିଲା ମୁଁ, ମା କହିଲା ମୁଁ ଚାଲିପାରିବିନି। ମା ପୁଅ କହିଲା ଏଇଠି ବସିଥା, ମୁଁ ଆସେ। ଆସିଲା ପରେ ପୁଅ ଆଇଲା ବେଳକୁ ଯାତ୍ରା ଟିକେ ଦେଖିଦେଲେ, ଦେଖିକି ଆଇଲା ବେଳକୁ ପୁଅ ମା ନାହିଁ। ଆଉ କେହି ମାରନ୍ତିନି, ତାଙ୍କ ମୁଣ୍ଡ ସେଇ। ଦେଖିଲେ ତ ଆଜ୍ଞା, ଗୋଟେ ମାର ଅକୁହା କାହାଣୀ। ବୋହୂ କ'ଣ କହୁଛି ଶୁଣିଲେଟି? ବୋହୂ କହୁଛି ଯେ ମା ହାତ ଛାଡ଼ି ଦେଇଥିଲା ଯାତ୍ରାରେ। ବୋହୂ କହୁଛି ମା ମିଛଟାରେ ଆମ ନାଁରେ ଇଆଡ଼ୁ ସିଆଡ଼ୁ ଗପୁଛନ୍ତି, ତାଙ୍କ ମୁଣ୍ଡ ଖରାପ। ଦେଖନ୍ତୁ ଆଜ୍ଞା, ଗୋଟେ ମା କେବେ ବି ମିଛ କୁହେନି, କେବେ ବି ତା ପୁଅ ନାଁରେ ମିଛ କୁହେନି। ତା ପୁଅ ଯେତେ ବି ଖରାପ ମଣିଷ ହେଇଥାଉ, ଯେତେ ବି ନଷ୍ଟ ଚରିତ୍ର ହେଇଥାଉ, କେବେ ବି ତା ମା କାହା ଆଗରେ କୁହେନି। ସେ ମାଆକୁ ବାଧିଛି ବୋଲି ଆଜି ସେଇ ମା ସମସ୍ତଙ୍କ ଆଗରେ କହୁଛି ନେହୁରା ହେଇକି, ମୋତେ ନେଇକି ବସ୍ରେ ଛାଡ଼ିଦିଅ ମୋ ଘରେ, ମୋ ପୁଅ ପାଖରେ। ସେ ମା ମନରେ କ'ଣ ବିତୁଥିବ ଆପଣ ଥରେ ଜାଣିପାରୁଛନ୍ତି? ଆରେ ଯାହା ପାଖରେ ମା ନାହିଁ, ଥରେ ବୁଲି ଆସ ସେ ଅନାଥ ଆଶ୍ରମରେ, ଯୋଉଠି ଛୋଟ ଛୋଟ ଛୁଆମାନେ ଖାଇବାକୁ ପାଉନାହାନ୍ତି, ମାର ସ୍ନେହ ପାଉନାହାନ୍ତି। ସେମାନଙ୍କୁ ଥରେ ପଚାର ମାର ମହତ୍ଵ କ'ଣ, ଆପଣମାନେ ଜାଣିପାରିବେ। ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛନ୍ତି ତ ଦୟାକରି କେହି ବି ଆପଣଙ୍କ ମାଆଙ୍କୁ ଏମିତି ହତାଧାର କରନ୍ତୁନି, ଏମିତି ଅଧା ବାଟରେ ଛାଡ଼ି ଦିଅନ୍ତୁନି। ସ୍ତ୍ରୀ ବୋଲରେ ହଉ କି ଯାହା ବୋଲରେ ହଉ, ଅଧା ବାଟରେ କେବେ ବି ଆପଣ ମାଆକୁ ଛାଡ଼ି ଦିଅନ୍ତୁନି। ମାଠୁ ବଡ଼ ଜିନିଷ ସଂସାରେ କୋଉଠି ବି ଆପଣ ପାଇବେନି। ଯାରି ମା ନାହିଁ ତାର ନାଁ ନାହିଁ। ଆଜ୍ଞା, ଏ ଭିଡ଼ିଓ ବନେଇବାର ମୋର ମୁଖ୍ୟ କାରଣ ହେଲା, ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛନ୍ତି, ନିଜ ମାଆକୁ ଭଲ ପାଅ, ନିଜ ବାପାଙ୍କୁ ଭଲ ପାଅ, ଦେଖିବ ଲାଇଫରେ କେବେ ବି ଅସୁବିଧାରେ ପଡ଼ିବେନି ଆପଣ। ତ ମୋରି ସାଙ୍ଗମାନେ, ଭିଡ଼ିଓ ବନେଇବାର ମୋର ମୁଖ୍ୟ କାରଣ ଏଇଆ ଥିଲା କି ନିଜ ମାଆକୁ କେବେ ବି ହାତ ଛଡ଼ା କରିବେନି। ଆଜ୍ଞା, ମୁଁ ଆଉ କ'ଣ କହିବି ଆପଣଙ୍କୁ, ଏ ଭିଡ଼ିଓରୁ ତ ଆପଣ ଦେଖିକି ଜାଣିପାରୁଥିବେ ଦୁନିଆ ଏବେ କେତେ ବାଟକୁ ଗଲାଣି। କାହା ବୋଲରେ ପଡ଼ିକି କୋଉଠି ତା ମାଆକୁ ନେଇକି ଛାଡ଼ି ଦେଉଛି ପୁଅ। ମୁଁ ଆଉ ବିଶେଷ କିଛି କହିବିନି, ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି। ତ ସାଙ୍ଗମାନେ ରହୁଛି, ଜୟ ଜଗନ୍ନାଥ।